ଗୋଟିଏ ଦ୍ରୁତଗାମୀ ଟ୍ରକ୍ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ ଜଳିଯିବା ସହିତ 11 KV ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠକରଗୁଳା ବାଲିସାହି ନିକଟରେ। ଆଉ ମୃତ ଡ୍ରାଇଭର ଜଣକ ହେଉଛନ୍ତି ଢେଙ୍କାନାଳ ସଦର ଅନ୍ତର୍ଗତ ନାଠୁଆ ଗାଁର 25 ବର୍ଷୀୟ ଯୁବକ ବିଶ୍ୱଜିତ ଦେହୁରୀ। ତେବେ ବିଶ୍ୱଜିତ ଯାଜପୁର ଡୁବୁରୀ ସ୍ଥିତ ଏକ ପ୍ଲାଣ୍ଟରେ କୋଇଲା ଖାଲି କରି ତାଳଚେର ଘଣ୍ଟପଡ଼ା ଗାଁକୁ ଫେରୁଥିବା ବେଳେ ଏହିପରି ଦୁର୍ଘଟଣା ଘଟିଛି। ପରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ସହାୟତାରେ ଜଳନ୍ତା ଟ୍ରକ୍ ଭିତରୁ ବିଶ୍ୱଜିତକୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ କାମାକ୍ଷାନଗର ପୁଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ମିତାପ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।